ଶିକ୍ଷା ସଂଯୋଜକ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲା। ମୁଁ ଡୁଲାମଣି ଶତପଥୀ, ଆର୍ପି ହିଷ୍ଟ୍ରି। ଦଶମ ଶ୍ରେଣୀ ଇତିହାସର ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଅଧ୍ୟୟନ କରିବା। ବାସ୍ତବିକ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ହେଉଛି ଏହି ମହାତ୍ମା ଗାନ୍ଧୀଙ୍କର ଶେଷ ଜାତୀୟ ଆନ୍ଦୋଳନ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ପୁରୋଧା, ଅହିଂସାର ପୂଜକ ବାପୁଜୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରକୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ ଜଣାଇଥିଲେ। ଏହା ଅଗଷ୍ଟ ମାସରେ ହୋଇଥିବାରୁ ଏହି ଜାତୀୟ ଆନ୍ଦୋଳନ ତୀବ୍ରତା ଓ ବ୍ୟାପକତା ପାଇଁ ଅଧିକ ଥିଲା। ଏହି ଆମ ଭାରତ ଇତିହାସରେ ସୁନାକ୍ଷରେ ଲିପିବଦ୍ଧ ଅଛି। ଏହା ଅଗଷ୍ଟ ବିପ୍ଳବ ନାମରେ ମଧ୍ୟ ନାମିତ ହୋଇଛି। ସର୍ବପ୍ରଥମେ ଇଂରେଜ ସରକାରଙ୍କର ଅଗଷ୍ଟ ଦାନ। ଇଂରେଜ ସରକାର 1940 ଅଗଷ୍ଟ 8 ତାରିଖରେ ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ ଏକ ଘୋଷଣା ଜାରି କରିଥିଲେ, ତାହାକୁ ଅଗଷ୍ଟ ଦାନ ବୋଲି କୁହାଯାଏ। ଏହି ଅଗଷ୍ଟ ଦାନରେ ଦିଆଯାଇଥିବା ସୁବିଧାଗୁଡ଼ିକ ଥିଲା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସମ୍ବିଧାନ ସଭା ଗଠନ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଲଡ଼ାଙ୍କର କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ, ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ଏବଂ ଭବିଷ୍ୟତରେ ସମ୍ବିଧାନ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ଗୁରୁତ୍ୱ ପ୍ରଦାନ। ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ୍ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ, ଏହାକୁ ଗ୍ରହଣ କରିନଥିଲେ। ଦ୍ୱିତୀୟ, କ୍ରିପ୍ସ ମିଶନ। 1942 ମାର୍ଚ୍ଚ ମାସରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚ୍ଚିଲ୍ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଭାରତକୁ ସୁବିଧା ଦେବା ସପକ୍ଷରେ ଏକ ପ୍ରତିନିଧି ମଣ୍ଡଳ ପ୍ରେରଣ କରିଥିଲେ, ଏହାକୁ କ୍ରିପ୍ସ ମିଶନ କୁହାଯାଉଥିଲା। କ୍ରିପ୍ସ ମିଶନ ପ୍ରସ୍ତାବ ହେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ, ଭାରତୀୟବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ, ଯଦି କୌଣସି ପ୍ରଦେଶ ସେ ସମ୍ବିଧାନ ଗ୍ରହଣ ନ କରେ ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କ୍ରିପ୍ସଙ୍କର ପ୍ରସ୍ତାବକୁ ଭାରତକୁ ଖଣ୍ଡବିଖଣ୍ଡ କରି ବ୍ରିଟିଶ ସାମ୍ରାଜ୍ୟ ସୁଦୃଢ଼ କରିବାର ଉଦ୍ଦେଶ୍ୟ ଅଛି ଭାବି ଭାରତୀୟମାନେ ଭଲ ଭାବରେ ହୃଦୟଙ୍ଗମ କରିପାରିଥିଲେ ବା ବୁଝିପାରିଥିଲେ। ତାପରେ ହେଲା ଭାରତ ଛାଡ଼ ପ୍ରସ୍ତାବ। 1942 ଅଗଷ୍ଟ 7 ତାରିଖ ଦିନ ବମ୍ବେଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଆବୁଲ କାଲାମ ତାଙ୍କ ପ୍ରାରମ୍ଭିକ ଭାଷଣ ବକ୍ତବ୍ୟ ପ୍ରଦାନ କରି ଭାରତ ଛାଡ଼ ଆନ୍ଦୋଳନ ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଭାବରେ ଆନ୍ଦୋଳନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କରିଥିଲା। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥିଲା। ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ, ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରୟ କରିପାରିବେ ନାହିଁ, କାଗଜ ନୋଟ୍ ଗ୍ରହଣ କରାଯିବ ନାହିଁ, ଥାନା କୋର୍ଟ ଓ ଜେଲଖାନା ଭାରତୀୟମାନଙ୍କ ଆୟତରେ ରଖାଯିବ, ରାସ୍ତାଘାଟ ଯାନବାହନ ଟେଲିଗ୍ରାମ
ଓ ଟେଲିଫୋନ୍ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଉ ପାରିବ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ବ୍ରିଟିଶ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ। ବ୍ରିଟିଶ ସରକାର ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। ସରକାର ଶୋଭାଯାତ୍ରା ଓ ସଭା ସମିତିକୁ ବେଆଇନ ଘୋଷଣା କରିଥିଲେ। ଆନ୍ଦୋଳନକାରୀମାନଙ୍କ ଉପରେ ଆଖିମୁଜା, ଲାଠିଚାଳନା ଏବଂ ଗୁଳିଚାଳନା ଏକ ସାଧାରଣ ଘଟଣାରେ ପରିଣତ ହୋଇଥିଲା। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କରିଥିଲେ ଓ କେତେକ ଗୁରୁତର ଭାବରେ ଆହତ ହୋଇଥିଲେ। ଆନ୍ଦୋଳନର ନେତୃତ୍ୱ ନେଉଥିବା କଂଗ୍ରେସର ତୁଙ୍ଗ ନେତାମାନଙ୍କ ବ୍ୟତୀତ 1,00,000 ପାଖାପାଖି କର୍ମୀଙ୍କୁ ଇଂରେଜ ସରକାର ଗିରଫ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ସରକାର ସବୁ ପ୍ରକାର ଅସ୍ତ୍ରର ବ୍ୟବହାର କରିଥିଲେ ଏବଂ ଏହି ଆନ୍ଦୋଳନ ଦମନ କରାଯାଇଛି ବୋଲି ସେମାନେ ଘୋଷଣା କରିଥିଲେ। ଆମର ଓଡ଼ିଶାର ଏହି ଆନ୍ଦୋଳନରେ, ଭାରତ ଛାଡ଼ ଆନ୍ଦୋଳନରେ ଆମର ଓଡ଼ିଶାର ଲକ୍ଷ୍ମଣ ନାୟକଙ୍କ ଅବଦାନ ଅତି ବର୍ଣ୍ଣିତ, ଯେଉଁଟାକି ଓଡ଼ିଶା ଇତିହାସ ତଥା ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାର ବେପାରୀଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଲି ଗୁମ୍ବା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1942 ଅଗଷ୍ଟ 21 ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାତିଲି ଥାନା ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଜୟଧ୍ୱନିରେ ଚତୁର୍ଦ୍ଦିଗ ପ୍ରକମ୍ପିତ ହୋଇ ଉଠିଥିଲା। ସେଠାରେ ପୋଲିସର ନିର୍ମମ ଗୁଳି ଚାଳନା ଯୋଗୁଁ 5 ବ୍ୟକ୍ତି ପ୍ରାଣ ହରିଥିଲେ ଓ ଅନେକ ଲାଠି ମାଡ଼ ଯୋଗୁଁ ଧରାଶାୟୀ ହୋଇଥିଲେ। ଜଣେ ଜଙ୍ଗଲ ରକ୍ଷୀକୁ ପିଟି ହତ୍ୟା କରିଥିବା ମିଥ୍ୟା ଅଭିଯୋଗରେ ପୋଲିସ ନିଷ୍ଠୁରତା ଅବଲମ୍ବନ କରି ନିର୍ଦ୍ଦୋଷ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲ୍କୁ ପଠାଇ ଦେଇଥିଲେ। 1943 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲ୍ ମଧ୍ୟରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ସେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିଲେ। ଏହା ହେଉଛି ଓଡ଼ିଶା ଇତିହାସ ଏବଂ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। 1942 ଅଗଷ୍ଟ 11 ତାରିଖ ଓଡ଼ିଶାର ମାଲତୀ ଚୌଧୁରୀ ଓ ସୁରେନ୍ଦ୍ର ଦ୍ୱିବେଦୀ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲେ। ଆସିଲା ପରେ ଓଡ଼ିଶାରେ ସେମାନେ ମଧ୍ୟ ସେହି ମହାତ୍ମା ଗାନ୍ଧୀଙ୍କ ଡାକରାରେ ଆନ୍ଦୋଳନ ଆରମ୍ଭ କଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ହାତଲେଖା ପ୍ରଚାରପତ୍ର ସାଧାରଣରେ ବଣ୍ଟନ କରାଯାଇଥିଲା। ଏହି ପ୍ରଚାରପତ୍ର ଆନ୍ଦୋଳନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ସେଥିରେ ଲେଖାଯାଇଥିଲା, ଖଜଣା ବନ୍ଦ କରିବା, ସରକାରୀ ଗୋଦାମ ଲୁଣ୍ଠନ କରିବା, ଜଙ୍ଗଲ ଆଇନ ଭଙ୍ଗ କରିବା, ଶିକ୍ଷା ଅନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା, ଧର୍ମଘଟ ପାଳନ କରିବା ଓ ପଞ୍ଚାୟତ ଗଠନ କରିବା, ସରକାରୀ ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା, ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ଏହି କାର୍ଯ୍ୟକ୍ରମଗୁଡ଼ିକ ରୂପାୟିତ କରି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ହୋଇଥିଲା, ଯାହାଦ୍ୱାରା କି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖଦ ଘଟଣା ହେଲା ଇରମ ଗୁଲିକାଣ୍ଡ। ବାସୁଦେବପୁରର ଇରମଠାରେ କରମ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28 ମେଲଣ ପଡ଼ିଆରେ ଏକ ସଭାର ଆୟୋଜନ ହୋଇଥିଲା। ସେଠାରୁ ବାହାରି ଯାଇଥିବା ପାଇଁ ଏକମାତ୍ର ରାସ୍ତାକୁ ଅବରୋଧ କରି ଡିଏସ୍ପିଙ୍କର ନିର୍ଦ୍ଦେଶରେ ଗୁଳିଚାଳନା କରାଯାଇଥିଲା। ଫଳରେ ପରୱା ନାମକ ମହିଳାଙ୍କ ସମେତ ମୋଟ 28 ଶହୀଦ ହୋଇଥିଲେ ଏବଂ 55 ଆହତ ହୋଇଥିଲେ। ଏହି ଘଟଣା ଜାଲିଆନାବାଗ ହତ୍ୟାକାଣ୍ଡ ସଦୃଶ ଥିଲା, ତେଣୁ ଇରମକୁ ଯଥାର୍ଥରେ ରକ୍ତତୀର୍ଥ କୁହାଯାଏ। ଏହା ମଧ୍ୟ ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଅଛି ଏବଂ ଯାହାଦ୍ୱାରା କି ଭାରତ ଛାଡ଼ ଆନ୍ଦୋଳନ ଯଦି କୌଣସି ବିଷୟ ଆଲୋଚନା କରାଯାଏ ତାହେଲେ ଓଡ଼ିଶାର ଲକ୍ଷ୍ମଣ ନାୟକ ଏବଂ ସେହି ଇରମ ଗୁଲିକାଣ୍ଡରେ ଯେଉଁଟାକି ରକ୍ତତୀର୍ଥ କୁହାଯାଉଛି ତାହାର ଆଲୋଚନା ମଧ୍ୟ ସେହି ଜାଗାରେ କରାଯାଏ।
उक्त प्रश्नावली गुड़ाक नोट खाते प्रस्तुत करी मते मेसेज द्वारा जनइबे और शेष से धन्यवाद।